ଅଷ୍ଟମୋଧ୍ୟାୟ ତାରକ ବ୍ରହ୍ମ ଯୋଗ। ହେ ହରି, ମୁଁ ତୋ ପୟର ବନ୍ଧୁ ଅଛି। ତଦ ବ୍ରହ୍ମ ଅଧ୍ୟାତ୍ମ କର୍ମ ଅଧିଭୂତ ଓ ଅଧିଦୈବ କାହାକୁ କହନ୍ତି? ଏ ଦେହ ଅଧିଯଜ୍ଞ ହେଲେ କିପରି ଭାବରେ ରହିଥାଏ? ଏ ଇନ୍ଦ୍ରିୟ ଜୟୀ ଯୋଗୀ ସେ ମରଣ ସମୟରେ ତୋତେ କିପରି ଜାଣିପାରିବ? ଶ୍ରୀ ଭଗବାନ କହିଲେ, ବ୍ରହ୍ମର ଅଂଶ ଜୀବ ଯେ ଆତ୍ମା ସେ ଆଧ୍ୟାତ୍ମ ନାମରେ ସବୁ ଘଟରେ ପୁଣି ରହିଥାଏ। ଦେହ ଆଦି ପଞ୍ଚଭୂତ ନାଶ ହୁଏ, ଏହାକୁ ଅଧିଭୂତ କହନ୍ତି। ଯେ ଏ ଦେହରେ ବସେ ସେ ଅଧିଦୈବ ପରମାତ୍ମା ଭାବରେ ମୋ ପ୍ରାଣୀ ଦେହରେ ଥିବାରୁ ଯଜ୍ଞ ବୋଲାଏ। ମରଣ ସମୟରେ ଯେ ମୋର ଭାବକୁ ଯେଉଁପରି ଭାବେ ସ୍ମରଣ କରେ ସେ ସେହିପରି ମୁକ୍ତି ପାଏ। ଯେ ପ୍ରାଣୀ ମରଣ ସମୟରେ ମୋ ନାମ ଯେଉଁ ଭାବେ ସ୍ମରଣ କରେ ସେ ସେହି ଭାବାନୁସାରେ ଫଳ ଲାଭ କରେ। ତେଣୁ ତୁ ସ୍ୱାଧୀନରେ ମନ ଦେଇ ଶୁଦ୍ଧାନ୍ତଃକରଣରେ ମୋତେ ସବୁ ସମର୍ପି ଦେଲେ ତୋର ମୁକ୍ତି ଅନିବାର୍ଯ୍ୟ। ଯେ ଏକାଗ୍ର ଧ୍ୟାନରତ ଥାଇ ମୃତ୍ୟୁକାଳରେ ମୋର ନାମ ସ୍ମରଣରେ ସେ ଦିବ୍ୟ ପୁରୁଷରେ ସ୍ଥାନ ପାଏ। ଯେ ଅଜ୍ଞାନରେ ପବନ ବହେ ସୂର୍ଯ୍ୟ ଉଦୟ ହୁଏ ସେ ସ୍ଥୂଳରୁ ସ୍ଥୂଳତର ଓ ସୂକ୍ଷ୍ମତର ସର୍ବବ୍ୟାପକ ମରଣ ସମୟରେ ଏ ଭାବ ଦେଲେ ତାର ମୁକ୍ତି ହୁଏ। ଜୀବନ ଯିବାର ଶେଷ ସମୟ ଯେଉଁ ଜନ ପ୍ରାଣାୟାମ ଦ୍ୱାରା ମୋତେ ସ୍ମରଣ କରେ ତାର ଜୀବାତ୍ମା ପରମାତ୍ମାରେ ସ୍ଥାନ ପାଏ। ଯେ ବେଦଜ୍ଞ ତାର ବିଷୟ ବାସନା ରହେ ନାହିଁ। ବ୍ରହ୍ମଚର୍ଯ୍ୟ ରକ୍ଷା କରି ମୋତେ ଧ୍ୟାନ କଲେ ସମୟର ମାୟା ଲାଗେ ନାହିଁ। ସେ ମୋକ୍ଷ ପାଏ। ମନ ଓ ହୃଦୟ ନିରୋଧ କରି ସମସ୍ତ ଦ୍ୱାରକୁ ଆୟତ୍ତରେ ରଖି ବ୍ରହ୍ମ ଜ୍ଞାନ କଲେ ତାକୁ ମୁକ୍ତି ମାର୍ଗ ମିଳେ। ଯେ ଓଂ ଇତି ଏକାକ୍ଷର ବ୍ରହ୍ମ ସ୍ମରଣ କରେ ସେ ପରମ ଗତି ପାଏ। ଯେ ଦୁଃଖ ସୁଖ ଭଲ ମନ୍ଦ ଇତ୍ୟାଦିକୁ ସମ୍ମାନ ଭାବି ଯୋଗ ପଥରେ ମୋତେ ଭଜେ ସେ ସହଜରେ ମୋତେ ପାଏ। ଶେଷକାଳେ ଯେ ମୋତେ ଭଜେ ତାର ଜନ୍ମ ମରଣ ହୁଏ ନାହିଁ ବରଂ ବ୍ରହ୍ମରେ ଲୀନ ହୁଏ। ସେମାନେ ସୁଖ ଭୋଗ ଇଚ୍ଛାକୁ ପୁଣ୍ୟ ପଣ ଧରନ୍ତି। ସେମାନେ ସ୍ୱର୍ଗ ସୁଖ ଭୋଗ କରନ୍ତି ପୁଣି ଶେଷରେ ଅଧୋଗତି ପାଆନ୍ତି। ଯେଉଁମାନେ ମୋତେ ଭଜନ୍ତି ସେ ନିତ୍ୟ ସୁଖ ପାଆନ୍ତି, ତାହାର କ୍ଷୟ ହୁଏ ନାହିଁ। ମନୁଷ୍ୟ 1 ବର୍ଷ ଦେବଙ୍କର ଆହୋରାତ୍ର ଉତ୍ତରାୟଣ ଦିନ ଦକ୍ଷିଣାୟନ ରାତ୍ର ଦେବଙ୍କର 100 ଯୁଗ ବ୍ରହ୍ମାଙ୍କର 1 ଦିନ 100 ରାତ୍ରି ବ୍ରହ୍ମାଙ୍କର 1 ରାତ୍ରି। ବ୍ରହ୍ମାଙ୍କର ଆୟୁଷ 100 ବର୍ଷ। ବ୍ରହ୍ମା ଜାଗ୍ରତରେ ସମସ୍ତ ଜଗତ ଜୀବିତ, ବ୍ରହ୍ମା ରାତ୍ରରେ ସମସ୍ତ ଜଗତ ମୃତ। ଏହି ଜଗତ ଯୁଗକୁ ଯୁଗ ପ୍ରଳୟ ହୋଇ ପୁଣି ସୃଷ୍ଟି ହୁଏ। ପ୍ରାଣୀମାନେ ମଧ୍ୟ ଏହିପରି ଭାବରେ ଜନ୍ମ ମୃତ୍ୟୁ ଲଭନ୍ତି। ବ୍ରହ୍ମ ପ୍ରତ୍ୟେକ ଜୀବରେ ସତ୍ତା ଭାବେ ଥାଏ, ହେଲେ ମଧ୍ୟ ସ୍ୱତନ୍ତ୍ର ବୁଦ୍ଧି ବିବେକ ଜ୍ଞାନରୁ ସେ ଅଜ୍ଞାନ। ଯେ ବ୍ରହ୍ମ ନାଶ ହୁଏ ନାହିଁ ସେ ଅବିନାଶୀ। ଭୂତମାନେ ନାଶ ଯାଆନ୍ତି। ଯେ ଅବ୍ୟକ୍ତ ବ୍ରହ୍ମ ସେହି ମୁଁ। ଯେ ତାକୁ ଧ୍ୟାନ କରେ ସେ ମୋ ଶରୀରରେ ଲୀନ ହୁଏ। ଜଗତ କାର୍ଯ୍ୟ ବ୍ରହ୍ମକରଣ କାର୍ଯ୍ୟକରଣ ଏକତ୍ରରେ ଦେହି ଯେ କରଣ ଏକାନ୍ତ ଭକ୍ତିରେ ଜଗିଲେ ସେ ମୋତେ ହିଁ ମିଳନ୍ତି। ଯେ ନିଷ୍କାମୀ ଯୋଗୀ ସେ ବ୍ରହ୍ମ ପ୍ରାପ୍ତି ହୁଏ। ଯେ ସକାମୀ ଯୋଗୀ ସେ ବ୍ରହ୍ମ ପାଏ ନାହିଁ। ନିଷ୍କାମୀ ବ୍ରହ୍ମୋପାସକ ଯୋଗୀ ଉତ୍ତରାୟଣରେ ଶରୀର ଯଦି ବ୍ରହ୍ମରେ ଲୀନ ହୁଏ ତାହାକୁ ଦେବଯାନ କହନ୍ତି। ସକାମୀ କର୍ମୀ ଯୋଗୀ ମରଣାନ୍ତେ ଦକ୍ଷିଣାୟନେ ଯାଇ ସ୍ୱର୍ଗ ସୁଖ ପାଏ। ପୁଣ୍ୟ ଶେଷରେ ଭବରେ ଜନ୍ମ ହୁଏ। ଶୁକ୍ଳପକ୍ଷ ଦେବଯାନ
ନିଷ୍କାମୀ ଏହି ପଥରେ ଯାଇ ନିର୍ବାଣ ମୁକ୍ତି ପାଏ। କୃଷ୍ଣ ପକ୍ଷ ପିତୃଯାନ ସକାମୀ ଏ ବାଟେ ଯାଇ ପୁଣି ଜନ୍ମ ଭବ ଯାତନା ଭୋଗ କରେ। ସକଳ କର୍ମ ଯୋଗୀଗଣ ଯେ ବେଳେ ଲଭନ୍ତି ମରଣ। ସକାମୀ ଯୋଗୀ ଉଭୟ ବାଟ ଜାଣିଥିଲେ ମଧ୍ୟ ମୋହରେ ପଡ଼ି କୃଷ୍ଣ ପିତୃଯଜ୍ଞରେ ଦେହ ଛାଡ଼େ। ନିଷ୍କାମ ଯୋଗୀ ଏଥିରେ ନ ପଡ଼ି ବିବେକ ବଳରେ ଯୋଗ ଯୁକ୍ତ ହୋଇ ମୁକ୍ତି ପାଏ। ତେଣୁ ଏହି ପଥ ଧାରଣ କର। ତାପ ଦାନ ଯଜ୍ଞ ବ୍ରତ ଦେଶ କାଳ ବିଧି ବେଦ ଭାବ ଜାଣି ଜ୍ଞାନୀଏ ଏ ମାର୍ଗ ଛାଡ଼ି ପରମ ପଦ ଲଭନ୍ତି।